ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଭଲ ପାଇବାରେ ବହୁତ ଭଲରେ ଅଛି। ତ ମୁଁ କହିଥିଲି କି ଭିଡ଼ିଓରେ ଦେଖିବା ପାଇଁ, ନଦୀ ଦେଖିବା ପାଇଁ କହିଥିଲି। ତ ଏବେ ନଦୀ ଦେଖିବା ପାଇଁ ଆପଣମାନଙ୍କୁ ଆସିଛି। ତ ଭିଡ଼ିଓକୁ ଲେଟ୍ ନ କରି ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ନଦୀ। ଏଇଭଳିଆ କିଛି ହେଇଯାଇଛି ରାସ୍ତା ବର୍ଷା ଯୋଗୁଁ। ତ ଆଗକୁ ଦେଖାଉଛି ମାନେ ନଦୀ ପୁରା ଏ ଉପରେ ତକ ପାଣି ଆସେ ଭାରି, ଏ ଉପରେ ତକ ପୁରା ପାଣି ଆସେ। ଏଗୁଡ଼ା କିଛି ରୁହେନି ଭାଇ, ନଟା ଫଟା ସବୁ କିଛି ପାଣିରେ ପଳାଏ। ତ ମୁଁ ଏପଟେ ଯିବିନି, ଏପଟେ ବହୁତ କାଦୁଅ ଅଛି। ତ ମୁଁ ଏଇ ସର୍ଟକଟ୍ ଧରିକି ଉପର ପଟେ ଦେଖେଇବି। ତ ଚାଲନ୍ତୁ ଭାଇମାନେ, ଦେଖାଉଛି। ଏଇଠୁ ନଟା ପୁରା ଏଇ ଉପର ଭାଇ, ଏପଟେ ପୁରା ପାଣି ପଳାଇ ଆସେ, ପୁରା ଫୁଲ୍ ପାଣି। ତ ନଦୀ ଆର ପଟେ ଗୋଟେ ଗାଁ ଅଛି, ସେପଟର ଲୋକ ଏପଟେ ଆସିପାରନ୍ତିନି, ମାନେ ଏତେ ପାଣି ହୁଏ ଯେ। ବହୁତ ପାଣି ହୁଏ ଭାଇ, ବହୁତ। ଏଠି ବହୁତ ଲୋକ ହିଁ ମରିଛନ୍ତି। ଏଇଟା ଦେଖ ଭାଇ, ପୁରା ପାଣି ପୁରା ଏଇ ଉପରେ ତକ ପୁରା ପଳାଇ ଆସେ। ନଟା ଭାଇ ଦେଖ ପୁରା ଖତରନାକ ଭାବରେ। ତ ଚାଲନ୍ତୁ ନଦୀ ଦେଖିବେ ନା। ନଟାରେ ମୋତେ ଦେଖି ଯିବାକୁ ହେଉଛି। ତ ଭାଇ ଏଇଟା ଆମ ଗାଁ ନଦୀ। ଦେଖ କହିଥିଲି ନା ଭାଇ, ପାଣି ପଳାଇ ଆସିବ ବୋଲି, ଏଇ ସବୁ ପୁରା ପାଣି ପଳାଇ ଆସିଛି। ଦେଖ ଭାଇ ନଦୀ। ତ ଭାଇ ମାନେ ଯେତେବେଳେ ନଦୀଟା ମାନେ ଫୁଲ୍ ବଢ଼ି ଆସେ, ଉପର ତକ ଯେତେବେଳେ ବଢ଼ି ଆସେ, ତ ସେତେବେଳେ କି କୁମ୍ଭୀର ବି ପଳାଇ ଆସେ ଭାଇ ଏଠି। କୁମ୍ଭୀର, ବଡ଼ ବଡ଼ ସାପ, ବଡ଼ ବଡ଼ ମାଛ ବି ପଳାଇ ଆସନ୍ତି। ତ ନଦୀରେ ଆର ପାର ହେବା ପାଇଁ, ଯିବା ପାଇଁ ଟିକେ ଅସୁବିଧା ଏବେ ବି। ତ ସରକାରକୁ ଏତିକି ନିବେଦନ କରୁଛି, ତ ଏଠି ଗୋଟେ ପୋଲ୍ ବନାନ୍ତୁ। ତ ସେପଟେ ଗୋଟେ ଗାଁ ଯାହା ଅଛି, ତ ଲୋକ ଏଠିକି ଆସିବା, ମାନେ ଏପଟକୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଭାଇ, ବହୁତ ପ୍ରୋବ୍ଲେମ୍ ହୁଏ। ଦେଖ ଭାଇ, ଆମ ଗାଁରୁ 1 କିଲୋମିଟର ହେବ ନଦୀ, ମାତ୍ର 1 କିଲୋମିଟର। ତ ମୁଁ ଭାଇ ଚାଲି ଆସିଛି, ଚାଲି ଆସିଛି ମୋତେ ପଡ଼ିବି। ବାପାରେ ପକେଇ ଦେଇଥାନ୍ତି କି। ହଁ, ବୁଝିପାରିଲେ, ଏଭଳିଆ କିଛି ନଦୀ ଅଛି। ରାସ୍ତା ପୁରା କଚରା ଭାଇ, ଆମ ଗାଁ ରାସ୍ତା ବି ପୁରା କଚରା ହେଇଯାଏ। ତ ଦେଖେଇବି ଆମ ଗାଁ ରାସ୍ତା ବି। ତ ତାପରେ ଆମ ଗାଁରେ କେମିତି ଚାଷ ହେଉଛି ତ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଆମ ଗାଁରେ ଚାଷ। ଆଉ ନଦୀ ରାସ୍ତା ଏବେ ପୁରା ଭଲ ରାସ୍ତା ଅଛି। ଦେଖନ୍ତୁ ପୁରା ଭଲ ରାସ୍ତା ଏଇଟା। ତ ଆମ ଗାଁରେ ଯେତେବେଳେ ପହଞ୍ଚିବ ସେ ପାଖକୁ ଟିକେ, ସେଇଠି ଟିକେ କଚରା ଅଛି। ତ ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ, ଏଇଠି ସବୁ କିଛି ଚାଷ ହୁଏ। ତରଭୁଜ, ବିରି, କୋଳଥ, ଗହମ, ଆଉ ସବୁ ପ୍ରକାର ଚାଷ ହୁଏ। ତ ସେଇଠି ଦେଖନ୍ତୁ, ସେଇଠି ମାନେ ଘର କରିକି ରହୁଛନ୍ତି। ଏବେ ନୁହଁ, ଥିଲେ ଯେତେବେଳେ ଚାଷ ହେଉଥିଲା ତରଭୁଜ ଟାଇମ୍ରେ। ଆଉ ଏଇଠି ଭାଇ ତାର ବାଡ଼ ଲାଗିଛି, ଦେଖିବା ପାଇଁ ହାତୀ ଫାତୀ ବି ଟିକେ ଭୟ ଥାଏ ଭାଇ। ଚାଷ ପୁରା ବହୁତ ଭଲ ହୁଏ, ଚାଷ ନଦୀଟା ପାଖରେ ଅଛି ନା, ତ ସେଥିଲାଗି ଭଲ ଚାଷ ହୁଏ ଏଠି। ତ ଦେଖିପାରୁଥିବେ ପୁରା ଜଙ୍ଗଲରେ ସବୁ ତଳା ରୁଆରେ ଯିଏ ସବୁ ଘିଚା ଦେଇକି ମାନେ ଘିଚି ଦେବେ। ତାପରେ ଏମିତି ସବୁ ଲଗେଇବେ। ଏଇଠି ଦେଖନ୍ତୁ ଭାଇମାନେ, ଲଗେଇଛନ୍ତି ଧାନ ଲଗାଇଦେବି ସବୁ। ଏଭଳି କିଛି ଅଛି ଆଉ, ଏଭଳି ପାଣି ହେଇଯାଇଛି, ସବୁ ପାଣି ଭାଇ। ଏତେ ବର୍ଷା ହେଇଛି ମାନେ କ'ଣ କହିବି ଆଉ ତମମାନଙ୍କୁ, ମୁଣ୍ଡ ଖରାପ ବର୍ଷା। ଏ ଦେଖ, କିଏ କୁକୁଡ଼ା କି ପାରା ଫାରା ସବୁ କିଛି ଖାଇଯାଏ ବୋଲି ସେମିତି ଘୋଡ଼ା ହେଇଛି। ଆପଣଙ୍କ ଅଞ୍ଚଳରେ କୁକୁର ଚାଷ ହେଉଛି ଟିକେ କହିବ ଭାଇ। ପୁରା ଖତରନାକ ଭାଇ, ବର୍ଷା ଏତେ ବର୍ଷା ହେଇଛି
ଭାଇ କ'ଣ କହିବି ଆମ ଘର ବି ଭାଙ୍ଗି ଯାଇଛି ଏତେ ବର୍ଷା ହେଇଛି। ତ ଆଗକୁ ଚାଲ ଆଗକୁ ଆଉ କିଛି ଅଛି ମାନେ ଏଭଳିଆ ଜିନିଷ ଅଛି ଦେଖେଇବି ଚାଲ। ତ ଚାଲନ୍ତୁ ଭାଇ ଆମେ ଦେଖିବା। ତ ସାଙ୍ଗମାନେ ମାନେ ଆମ ଗାଁ ଟିକେ ଜଙ୍ଗଲ ଅଛି ମେନ୍ ରୋଡ଼ ବି ଅଛି ସାଇଡ଼ରେ। ଏଇଠି ବହୁତ ଜଙ୍ଗଲ ଅଛି କେତେବେଳେ କେମିତି ହାତୀର ବେଶୀ ଡର ଥାଏ ଭାଇ ମାନେ ଏଠି ଚାଷ ପାଇଁ ବହୁତ ଡର ଭାଇ। ହାତୀ କେତେବେଳେ କୋଉ ମୁହୂର୍ତ୍ତରେ ପହଞ୍ଚିଯିବ ତାର ଠିକ୍ ଠିକଣା ନାହିଁ। ସେମିତି ଟିକେ ଡର ଥାଏ ସେମିତି ଲାଗି ସେ ତାର ବାଡ଼ ଭିଡ଼ା ହେଇଛି ସେଠି ସେଗୁଡ଼ା ବି କିଛି ହାତୀମାନେ ମାନୁନାହାନ୍ତି ସବୁ ମାନେ ଭାଙ୍ଗିକି ଭିତରେ ଢୁକି ଯାଉଛନ୍ତି। ତ ମୋତେ ଏବେ ନଟା ଦେଇକି ଯେତେ ପଡ଼ିବ ଭାଇ ମାନେ। ତ ଏଇ ହେଲା ନଟା ଏଠି ପାଣି ହେଇଯାଇଛି ଯୋଉ ମୁଁ ଯିବିନି ଏଠି କାଦୁଅ ହେଇଛି। ତ ଏଇଠି ଏଇ ରୋଡ଼ଟା ପଡ଼ିବ ଭାଇ ଦେଖ ଭାଇ ରାସ୍ତା ଜଙ୍ଗଲରେ ହେଇକି ଭାଇ ଯେତେ ପଡ଼ିବ ମୋତେ। ତ ଚାଲନ୍ତୁ ଆଗକୁ ବହୁତ ଭଲ ଜିନିଷ ଅଛି ଆମ ଗାଁର। ତ ଯେତେବେଳେ ଭାଇ ଏଠି ଖରା ଦିନ ହୁଏ ଏଠି କେନ୍ଦୁ ଗଛ ଅଛି ଆପଣମାନଙ୍କୁ ଦେଖାଯିବ ଦେଖାଯିବ ନା ଭାଇ। ତ ଯେତିକି କ୍ୟାମେରାରେ ମୋର ଆସିଲା ମୁଁ ସେତିକି ଦେଖେଇଦେଲି ଭାଇ। ତ ଏ ଯେତେବେଳେ କେନ୍ଦୁ ଗଛ ଏଇଟା ଯେତେବେଳେ ଖରା ଦିନ ହୁଏ ସବୁ ଗଛ ପତ୍ର ଶୁଖିଯାଏ ଆଉ ଯେତେବେଳେ ଆସେ କେନ୍ଦୁ ଯେତେବେଳେ ଆମେ ଯେତେବେଳେ ଖରା ଦିନ ଗାଧୋଇ ଯାଉ ଏଠି ବହୁତ କେନ୍ଦୁ ପାଳିକି ଖାଉ ଏଠି ବହୁତ ସ୍ମୃତି ଅଛି ବି। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ ଆପଣମାନେ କୁହନ୍ତୁ କି ବର୍ଷା ଦିନ ଭଲ କି ଶୀତ ଦିନ ଭଲ କି ଖରା ଦିନ ଭଲ। ତ ଭାଇ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇଟା ବନ୍ଧ ନା କିଆର ଆପଣମାନେ ନିହାତି କହିବେ କମେଣ୍ଟ ବକ୍ସରେ। ଏଇଟା ଭାଇ ବର୍ଷା ଯୋଗୁଁ ପୁରା ଫୁଲ୍ ହେଇଯାଇଛି ଚାଷ ବି ହେବ। ସାଙ୍ଗମାନେ ଏଇଟା ଗୋଟେ ବନ୍ଧ ଆପଣମାନେ ଦେଖିପାରୁଥିବେ। ଆଉ କେବେ ବନ୍ଧ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ବନ୍ଧ ଦେଖିଲେ ଆପଣମାନେ। ତ ଆଉ ଗୋଟେ ବନ୍ଧ ଦେଖାଯିବ। ତ ଏଇଟା ଗୋଟେ ବନ୍ଧ। ଏଇଟା ଗୋଟେ ଜଣଙ୍କ ପର୍ସନାଲ ବନ୍ଧ ଏଇଟା। ଏଇ ବନ୍ଧଟା ହେଲା ଆମ ଗାଁର ଗାଉଁଲି ବନ୍ଧ ରାସ୍ତାରେ। ତ ଆଉ ବନ୍ଧ ଅଛି ଦେଖାଉଛି ଏଟା ଗୋଟେ ବନ୍ଧ ଭାଇ। ସେପଟେ ଗୋଟେ ଏଇ ବନ୍ଧର ସେପଟେ ଗୋଟେ ଅଛି ଆଉ ଗୋଟେ ବନ୍ଧ ଅଛି। ତ ସେପଟେ ମୁଁ ଯିବିନି ଦେଖିପାରିବିନି ଭାଇ। ତ ଚାଲନ୍ତୁ ଦେଖିବା ଆମ ଗାଁର ରାସ୍ତା କେମିତି। ତ ଚାଲନ୍ତୁ ଯୋଉଠି କଚରା ଆସେ ସେଇ ଜାଗାରେ ଦେଖିଦେବି ମୁଁ ଖାଲି ବାସ୍। ତାପରେ ଆମ ଗାଁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ମରମପଲ୍ଲୀ ରାସ୍ତା ହେଇନି ହେବାକୁ ଯିବ ଯାଉଛି ହେବାକୁ ବାସ୍ ଆଉ କିଛି ଟାଇମ୍ ଲାଗିବ ହେବା ପାଇଁ ରାସ୍ତା। ଦେଖିପାରୁଥିବେ ସାଙ୍ଗମାନେ ମୁଁ ଯୋଉ ରାସ୍ତା କହିଥିଲି ଏଇଟା ସେ ରାସ୍ତା। ଭାଇ ଜମ ବି ଆସିବନି ଏଇଭଳିଆ ରାସ୍ତା ଏଇଟା ଖତରନାକ ରାସ୍ତା ଦେଖ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ